କେତେ ବଡ ହେଲାଣି ଆସୁନାଇ ଲୋନି ଆଲୋ ବହୁ ଆମ ଝିଅ ଏପର୍ଯ୍ୟନ୍ତ ଆସିଲାନି ତା ସାଙ୍ଗ ଜନ୍ମଦିନକୁ ଯାଇଥିଲା ପରା ହଁ ବୋଉ ମୁଁ ଏବେ ଲୋନିକୁ ଫୋନ କରିଥିଲି ସିଏ 5 ମିନିଟ ଭିତରେ ଘରେ ଆସି ପହଞ୍ଚିବେ ହଉ ଠିକ ଅଛି ଠିକ ଅଛି ଏକୁଟିଆଟା ଯାଇଛି ପୁଣି ଆଜି ଶାଢ଼ୀଟା ପିନ୍ଧିକି ଯାଇଛି ମନା କରୁଛି ତୁ ଶାଢ଼ୀ ପିନ୍ଧିକି ଯା ନା ଦିନ କାଳ ବେଳେ ଭଲ ନାହିଁ ଏଠି କିଏ ମିଠା ରଖିଛି ବାପରେ ତା ସହିତ ଗୋଟେ ଲେମ୍ବୁ ବି ଅଛି ପୁରା ମାଗଣା ମାଲ ଖାଇକି ଦେଖେ ଭଲ ଅଛି ତ ବହୁତ ଟେଷ୍ଟି ହେଲେ ଆକୁ ରଖିଲ କିଏ ମୁଁ ତ ମାଗଣା ମାଲ ଜମା ବି ଛାଡ଼ିବିନି ଯାଉଛି ଏ ଲେମ୍ବୁ ଆଉ ମିଠା ଘରକୁ ନେଇକି ଯିବି ହଁ ବୋଉ ମୁଁ ଆସିଗଲି ତୁ ଜାଣିଛୁ ନା ଆଜି ମୋର ଯୋଉ ସାଙ୍ଗର ଜନ୍ମଦିନ ଥିଲା ଆମେ ବହୁତ ଭଲ ଭାବରେ ପାଳିଲୁ ଆସିଗଲି ମାମା ଆଲୋ ଲୋନି ତୋ ହାତରେ ଏ କଣ କି ଲେମ୍ବୁ ନା କଣ ବୋଉ ଏଇଟା ମୁଁ ଆସିଲା ବେଳକୁ ଆମ ଘର ରାସ୍ତା ପାଖରେ ଆଗକୁ କିଏ ରଖିଥିଲା ମିଠା ଆଉ ଲେମ୍ବୁ ମୁଁ ଟିକେ ଫୁଲ ବି ରଖିଦେଇଛି ତା କଥା ଛାଡ଼ ମାଗଣା ମାଲ ମୁଁ କାହିଁକି ଛାଡ଼ିବି ମୁଁ ତ ହଉଛି ତୋର ଝିଅ ନା ସେଥିଲାଗି ଆକୁ ନେଇ ଆସିଲି ବୋଉ ଲୋ ତୁ ଗୋଟେ ଖାଉନୁ ଶାଶୁମା ଏଥରକ ମୁଁ ତମ ଜାଲରେ ଫସିବିନି ଆଲୋ ମାଙ୍କର କଣ ଅଛି କଣ କହୁଛୁ ଶାଶୁମା ଆଲୋ ମା ମୁଁ ପରା ତୋର ବୋଉ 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 ନା ଫଉ ତୁ ଥିଲୁ ଆର ଜନ୍ମରେ ମୋର ଶାଶୁ ଆଉ ମୁଁ ଥିଲି ତୋ ବୋହୁ ଆଉ ତୁ ମତେ କେତେ କାମ କରଉଥିଲୁ କେତେ ମାରୁଥିଲୁ ସବୁ ମୋର ମନେ ଅଛି ଆସିଛି ଏଥର ମୁଁ ଆସିଛି ତୋ ଠାରୁ ସବୁ ପ୍ରତିଶୋଧ ନେବା ପାଇଁ ଆଲୋ ମା ତୁ ଏମିତି ପାଗଳି ପରିକା କାହିଁକି ଗପୁଛୁ ମତେ ଲାଗୁଛି କୋଉ ପିଚା ଶୁଣି ଭୁତୁଣି ଡାହାଣୀ ପ୍ରେତାତ୍ମା ମୋ ଝିଅ ଦ୍ୱାରା ଆସିଛି ଆଲୋ ବୋଉ ବୋଉ ତତେ ଏଥର ମୁଁ ଜମା ବି ଛାଡ଼ିବିନି କଣ ଯା ମଣି ଲୋନି ମୁଁ ତମର ଭାଉଜ ବୋଉ ଲୋନି ତର କଣ ହେଇଛି ଆଉ କଣ ହବ ବାହାରେ କିଏ ମିଠା ଆଉ ଲେମ୍ବୁ ରଖିଥିଲା ମନ୍ତ୍ରୀକି ମୋ ଝିଅ ତାକୁ ଖାଇଦେଇଛି ତାପରେ ତା ଦେହରେ ପ୍ରେତାତ୍ମା କିଏ ପଶି ଆସିଛି କି କଣ ପ୍ରେତ ଏଠୁ ଯା କହୁଛି ଜଲ୍ଦି ଏଠୁ ଯା ଆଉ ଯା ମଣି ଏଥର ତୁ ମତେ ଆଉ ନଚେଇବୁନି ଆର ଜନ୍ମରେ ତ ବହୁତ ମତେ କାମ କରଉଥିଲୁ ନ ନାଚିଲା ବେଳକୁ ମତେ ମାରୁ ବି ଥିଲୁ ତୁ ସାଙ୍ଗମାନଙ୍କ ସାମ୍ନାରେ ମୋର ସବୁ ମନେ ଅଛି କେମିତି ମତେ ନଚଉଥିଲୁ ହେଲେ ଏଥରକ ମୁଁ ନଚିବିନି ତତେ ନଚେଇବି ତା ଦିନ ଦିନ ତା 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 ଆଲୋ ବୋଉ ତୁ ତାର ନାଚ କଣ ଦେଖୁଛୁ ବା ଜଲ୍ଦି କହ ଗୁଡ଼ିଆକୁ ଡାକେ ଜଲ୍ଦି ହଁ ବୋଉ ମୁଁ ଏବେ ଡାକୁଛି ଫୋନ ବାବା ହ୍ୟାଲୋ ବାବା ଏ ଶାଶୁମା ତୁ ଗୁଣିଆକୁ ଡାକିବୁ ତତେ ଆଜି ମୋ ଠାରୁ କେହି ବି ବଞ୍ଚେଇବେନି ଆଲୋ ମ
ये होचंदे गुणिया बाबा ये भूत प्रेत को सब झाड़ंती बाबा ए बाबा ए बाबा आसा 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 जल्दी आसे देखो म जियोरा कोन आइची बाबा आसा बेस्ट बोली मां मैं सब ठीक कर देबी ए को जोकर को डाकी जा आकु भी मजे छाड़ी भी नी मारी देबी वीडियो टा केमती लागला प्लीज कहिबे हम चैनल को सब्सक्राइब करबे थैंक यू।